ବନ୍ୟା ଜଳରେ ଏବେ ପ୍ରଭାବିତ ବିଭିନ୍ନ ଗାଁ ଗଣ୍ଡା। ତେଣୁ ବର୍ତ୍ତମାନ ଗୋଟେ ରୋଚକ ଦୃଶ୍ୟ ଆମକୁ ଦେଖିବାକୁ ମିଳିଲା ଯେ ଗୋଟେ ପାଣି ଘେର ଭିତରେ ଗୋଟେ ମହିଳା ଏବଂ ତାଙ୍କର ପୁଅ ବୋଧେ, କିନ୍ତୁ ଆମେ କହିପାରିବା ଯେ ଗୋଟେ ଛୋଟ କୁକୁର ଏବଂ ତା ସହିତ କୁକୁରକୁ ଧରି କେମିତି ଆସୁଛନ୍ତି। ଗୋଟେ ରୋଚକ ଦୃଶ୍ୟ। ବନ୍ୟା ସମୟରେ ମଧ୍ୟ ଗୋଟେ କୁକୁର ସହିତ ପରିବାର ଲୋକ ବି ମଧ୍ୟ ସାମିଲ ଅଛନ୍ତି। ନିଶ୍ଚିତ ଆମେ ତାଙ୍କ ପାଖରେ ଅଛୁ, ପଚାରି ବୁଝିବା ଯେ ସେ ବନ୍ୟା ସମୟରେ କେମିତି ଗୋଟେ କୁକୁରକୁ ଧରିକି ଏବଂ ପରିବାର ଲୋକ କେମିତି ବନ୍ୟା ଘେରରୁ ଆସୁଛନ୍ତି। ନିଶ୍ଚିତ ଗୋଟେ ରୋଚକ ଦୃଶ୍ୟ ନିହାତି ଭାବେ କହିପାରିବା ଆଶ୍ଚର୍ଯ୍ୟ କରିସାରିଛି। ତ ଆମ ପାଖରେ ଯିଏ ଅଛନ୍ତି ବନ୍ୟା ବିପନ୍ନ, ତାଙ୍କୁ ପଚାରି ବୁଝିବା ଯେ ପ୍ରକୃତ ଘଟଣାରେ କେମିତି ସେ ବନ୍ୟା ଘେରରେ ପଶିଥିଲା ବେଳେ ଗୋଟେ କୁକୁର ମଧ୍ୟ ତାଙ୍କ ସହିତ ସାମିଲ ଅଛି। ଆଜ୍ଞା, କହିବେ, ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ। ଆପଣ ଏ ଯେଉଁ କେଉଁ ଗାଁରୁ ଆପଣ ଆସିଲେ, କେମିତି କ'ଣ ଆସିଲେ? ଆମେ ଆସିଲୁ ବଡ଼ସିଂହପୁରରୁ। ବଡ଼ସିଂହପୁର ଆମର ଏଇଟା ବଙ୍ଗାଳିପଡ଼ା। ଆଉ ଆମେ ପାଣି ଭିତରେ ତ ଅଛୁ, କୁକୁରକୁ ନେଇକି ସାଙ୍ଗରେ ଆସୁଛୁ। ଆମେ ଯେତେବେଳେ ବାହାରୁଛୁ ବାହାରକୁ, କୁକୁର ବି ଆମ ସାଙ୍ଗ ଛାଡ଼ୁନି। ଆମେ ତାକୁ ପାଣି ଭିତରେ ନେଇକି ଆସୁଛୁ। ଏ ବନ୍ୟା ଘେରରେ ଆପଣମାନେ ଯେତେବେଳେ ରହୁଥିଲେ, ତ ନିଶ୍ଚିତ ଭାବେ କୁକୁର ବି ଆପଣଙ୍କୁ ସାମିଲ ଅଛି। ତ ସେ ସମୟରେ ବି ଭୟଭୀତ ରହିଥିବ କୁକୁର ଏବଂ ଆପଣମାନେ ତ ଭୟଭୀତ ଥିବେ। କୁକୁର ଆପଣଙ୍କ ସହିତ ସାଥିରେ ଆସିଲା ବେଳେ ଆପଣଙ୍କ ସହିତ କୁକୁର କେମିତି ଭୟ ଥିଲା? କୁକୁର ଭୟ ଥିଲା, ମାନେ ସେ ଆସିପାରୁନଥିଲା। ଏଇଭଳିଆ ପହଁରୁଥିଲା ବାଡ଼େଇ ବାଡ଼େଇ। କଳା କୁକୁର ପଳେଇଗଲା, ନାଲା କୁକୁର ଯାହା ବି ପଳେଇ ଯାଇଥିଲା ତଥାପି ଭୟରେ। ତଥାପି ଆମେ ତାକୁ ଡାକିକି ଟେକି ଟେକିକି ନେଇକି ଆସିଲୁ। ତ ସେଇ ସମୟରେ ସାମିଲ ହେଲେ କୁକୁର କେମିତି ଆପଣଙ୍କ ସହିତ ଗୋଟେ ନା ଗୋଟେ ଛୋଟ ପିଲା ଯେମିତି ଆପଣ ସାମିଲ ହୁଏ, କୁକୁର ମଧ୍ୟ ସେମିତି ସାମିଲ ହେଇଛି? ହଁ, ଆମେ କୁକୁରକୁ ପାଳିଛୁ। ସେ ଆମକୁ ସାଥ ଛାଡ଼ୁନି, ଆମେ ବି ତାଙ୍କ ସାଥ ଛାଡ଼ୁନୁ। ଆମେ ତାକୁ ସାଙ୍ଗରେ, ସେ ଆମ ସାଙ୍ଗରେ ସବୁବେଳେ ଯିବା ଆସିବା କରୁଛି। ଆମେ ବି ତାଙ୍କୁ ନେଇକି ଆମେ ବି ଆସୁଛୁ, ହେଲା, ଟେକି ଟେକିକା ନେଇକି ଆସିଲୁ। ଯେ ବନ୍ୟା ଘେରରେ ଆପଣ ଯେତେବେଳେ ରହୁଛନ୍ତି, ଏ ଯେଉଁ ଘର ଦ୍ୱାର ସବୁ ଭାଙ୍ଗି ଯାଉଛି, ଆପଣଙ୍କର ଏଇ ଅଞ୍ଚଳରେ ଘର ଦ୍ୱାର ଏବଂ ମାଟି ଘର କେମିତି ଅବସ୍ଥା ରହିଛି ସବୁ? ମାଟି ଘର କାନ୍ଥ ସବୁ ପଡ଼ିଗଲାଣି, କାନ୍ଥ ପଡ଼ିଗଲାଣି। ଅଲଗା କେଉଁଠି ଉଚ୍ଚ ଜାଗା ଦେଖି ସେମାନେ ରହିଛନ୍ତି। କୋଠା ଘର ଚାରିପଟେ ପାଣି, ସାପ ଫାପକୁ ଟିକେ ଡର। ଆମେ ବି ତା ଭିତରେ ରହିଛୁ, ହେଲା। ତ ନିଶ୍ଚିତ ଭାବେ ଆମ ପାଖରେ ଆଉ ଜଣେ ବି ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ବାସ୍ତବରେ ବାବୁ, ଆପଣ ଯେତେବେଳେ ଆସୁଛନ୍ତି ପାଣି ଘେରରେ, ତ ଏଇ ପାଣି ଘେରରେ କେତେ ପଶିକି ଆପଣ ପେଟେ ନା ପାଣିରେ ପଶିକି ଆସୁଛନ୍ତି, ଭୟ ଲାଗୁନି ସେତେବେଳେ? ଭୟ ଲାଗୁଛି। କୁମ୍ଭୀର ଅଛି, କୁମ୍ଭୀର, ସାପ ଫାପ ସବୁ ଅଛି। ଟିକେ ଆମେ ଜାଣିବାକୁ ଚାହିଁବୁ ଟିକେ, ତ ଆପଣ ଯେତେବେଳେ ପାଣିରେ ପଶିକି ଆସୁଛନ୍ତି, ଏ ଯେଉଁ ଏତେ ଲୋକ ପଶିକି ଆସୁଛନ୍ତି, ତ ଆପଣଙ୍କୁ ଗୋଟେ ଭୟ ଲାଗୁଛି କେମିତି କ'ଣ? ଭୟ ଲାଗୁଛି ମାନେ କୁମ୍ଭୀରକୁ, ସାପକୁ ରାତିରେ ବି ଭୟ, ଦିନରେ ବି ଭୟ। ପାଣି ଘେରରେ କେମିତି କୁକୁର ଧରି ସାଥିରେ ନେଇକି ଆସିଲେ? କୁକୁର ଆମେ ସାଥ ଛାଡ଼ୁନି। ଯୁଆଡ଼େ ଯିବି କୁକୁର ସିଆଡ଼େ ଯାଉଛି। ପାଣି ଆଣିତେ ଗଲେ ବି, ଯୁଆଡ଼େ ଯୁଆଡ଼େ ଗଲେ କୁକୁର କୁଆଡ଼େ ସାଥ ଛାଡ଼ୁନି। କେମିତି ବନ୍ୟା ସମୟରେ ଆପଣଙ୍କୁ ସାଥ ଦେଇଛି କୁକୁର? ଆମେ ବି ଆସିଲୁ, କୁକୁର ବି ବାହାରିଲା, ଆସିଲା। ସେଠି ତାର ଥଳ ପାଇଲାନି, ସେଠି ସେ ବୁଡ଼ି ଯାଇଥାନ୍ତା ଟିକେ, ତାକୁ ଟେକିକି ଆଣିଲି। ତ କୁକୁର କେମିତି ଖାଉଛି, ଆପଣମାନେ କେମିତି ରହୁଛନ୍ତି? ଆମେ ଯାହା ଖାଉଛୁ କୁକୁର ତାହା ଖାଉଛି। ଭୟ କେମିତି ରହୁଛି ସେ ସମୟରେ? ରୋଷେଇ ଯେଉଁଠି ଶୁଖିଲା ଅଛି ସେଇଠି ରୋଷେଇ କରୁଛି। ନିଶ୍ଚିତ ଭାବେ ଯେଉଁ ଆମେ ଏଇ ଯେଉଁ ରୋଚକ ଦୃଶ୍ୟ ଦେଖୁଥିଲୁ, ଗୋଟେ କୁକୁର ମଧ୍ୟ ତାଙ୍କ ସହ ସାମିଲ ଥିଲେ ଏବଂ ବନ୍ୟା ସମୟରେ କେମିତି କୁକୁରଟି ଆସୁଛି ଏବଂ ସେମାନେ ମଧ୍ୟ ଆସୁଛନ୍ତି। ନିଶ୍ଚିତ ଇଏ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା। ଯାହା ବି ହେଲେ ଗୋଟେ ପରିବାର ସହିତ ବି ବୋଧେ ପଶୁ ସାମିଲ ଅଛି। ବନ୍ୟା ସମୟରେ ଯେମିତି କୁକୁର ରହିଛି ତାଙ୍କ ସହିତ ସାମିଲ ହୋଇଛି, ମଣିଷ ମଧ୍ୟ ସାମିଲ ହୋଇଛି। ନିଶ୍ଚିତ ଇଏ ଆଶ୍ଚର୍ଯ୍ୟଜନକ କରିଛି ଏବଂ ବନ୍ୟା ସମୟରେ କେମିତି ଉଭୟ ଉଭୟଙ୍କୁ ବଞ୍ଚିବେ, ସେଥିପାଇଁ ସତର୍କତା ଅବଲମ୍ବନ କରି ସେମାନେ ପାଣି ଘେରରେ ଆସୁଛନ୍ତି। ଭଦ୍ର ଚାନ୍ଦବାଲ, ତ୍ରିଲୋଚନ ସାହୁ।